ଗୋଟିଏ ଛୋଟ ଗାଁ ପାଖରେ ଥାଏ ସୁନ୍ଦର ଜଙ୍ଗଲଟିଏ। ସେହି ଜଙ୍ଗଲରେ ବାସ କରୁଥାନ୍ତି ଦୁଇଟି ପକ୍ଷୀ, ମିନୁ ଚଢ଼େଇ ଓ ଟିନୁ ଚଢ଼େଇ। ସେମାନେ ପ୍ରତିଦିନ ଏକାଠି ଉଡୁଥିଲେ, ଫଳ ଖାଉଥିଲେ, ଗୀତ ଗାଉଥିଲେ। ଜଙ୍ଗଲର ସମସ୍ତ ପଶୁପକ୍ଷୀ ତାଙ୍କୁ ଦେଖି ଖୁବ୍ ଖୁସି ହେଉଥାନ୍ତି। ଗୋଟିଏ ଦିନ ଖୁବ୍ ଜୋର ବର୍ଷା ହେଲା। ମିନୁର ବସା ଭାଙ୍ଗିଗଲା। ଟିନୁ ତାକୁ ନିଜ ଘରେ ରହିବାକୁ ଦେଲା। ମିନୁ ଟିନୁର ଉପକାରକୁ ମନରେ ରଖିଲା ଏବଂ ଭାବିଲା ଏମିତି ସାଙ୍ଗ ମିଳିବା ଦୁର୍ଲଭ। ଦୁହେଁ ଏକାଠି ଜୀବନକୁ ଆନନ୍ଦରେ କଟାଉଥିଲେ। ଟିନୁ ନାଚୁଥିଲା, ମିନୁ ଗୀତ ଗାଉଥିଲା। ସେମାନଙ୍କର ଯୋଡ଼ି ସବୁଠାରେ ପ୍ରସିଦ୍ଧ ହେଲା। କିନ୍ତୁ ଦିନେ ଏକ ନୂଆ ପକ୍ଷୀ ଜଙ୍ଗଲକୁ ଆସିଲା। ସେ ସବୁ ପକ୍ଷୀଙ୍କୁ କହିଲା, ମିନୁ ଗୀତ ଗାଏ ଭଲ, କିନ୍ତୁ ଟିନୁ ଯେତେ ନାଚିଲେ ମଧ୍ୟ ମିନୁ ପରି ଖ୍ୟାତି ନେଇପାରିବ ନାହିଁ। ଏହି କଥାଟା ଟିନୁ ମନକୁ ବହୁତ ବାଧିଲା। ଧୀରେ ଧୀରେ ଟିନୁ ମିନୁଠାରୁ ଦୂରେଇବା ଆରମ୍ଭ କରିଦେଲା। ଗୋଟିଏ ଦିନ ମିନୁ ଗୀତ ଗାଉଥିଲା ଏବଂ ଜଙ୍ଗଲର ସବୁ ପକ୍ଷୀ ତା ପାଖକୁ ଆସିଲେ। ଟିନୁ ଭାବିଲା ମିନୁ ମୋର ଖ୍ୟାତି ଛଡ଼େଇ ନେଉଛି। ସେ ରାଗରେ ମିନୁ ବସାକୁ ଭାଙ୍ଗିଦେଲା। ମିନୁ ଏହା ଦେଖି ଦୁଃଖିତ ହୋଇ କାନ୍ଦିଲା। ସେ ଭାବିଲା ଯେ ମୋ ସାଙ୍ଗ ସେହି ମୋର ଶତ୍ରୁ ହୋଇଗଲା। ଏମିତି କିଛି ଦିନ କଟିଗଲା। ଦିନେ ଟିନୁ ଦେଖିଲା ମିନୁ ଭଙ୍ଗା ଘରେ ଦୁଃଖରେ ବସିଛି। ସେ ତାର ପୁରୁଣା ଦିନ କଥା ମନେ ପକାଇଲା। ଆଉ ମନେ ମନେ ଭାବିଲା ମୁଁ ମୋ ସାଙ୍ଗ ପ୍ରତି ଅନ୍ୟାୟ କରିଛି। ସେ ମିନୁ ପାଖକୁ ଯାଇ କହିଲା, ମୋତେ କ୍ଷମା କରିଦିଅ। ମୁଁ ଈର୍ଷାରେ ଅନ୍ଧ ହୋଇ ତମ ପ୍ରତି ଅନ୍ୟାୟ କରିଛି। ମିନୁ ହସିକି କହିଲା, ଯେଉଁଠାରେ ଈର୍ଷା ଆସେ ସେଠାରେ ମିତ୍ରତା ଭାଙ୍ଗିଯାଏ। ସତ ସାଙ୍ଗ ସେହି ଯିଏ ତା ସାଙ୍ଗର ଖୁସି ଦେଖି ଖୁସି ହୁଏ। ବହୁଦିନ ତଳର କଥାଟିଏ। ଜଙ୍ଗଲର ଶେଷ ମୁଣ୍ଡରେ ଗୋଟିଏ ବଡ଼ ବରଗଛଟିଏ ଥିଲା। ସେହି ଗଛ ଉପରେ ଗୋଟିଏ ଚିଲ ବସା ତିଆରି କରି ରହୁଥିଲା। ତା ତଳେ ଗୋଟିଏ କୁଆ ନିଜର ବସା ତିଆରି କରି ରହୁଥିଲା। ଦିନେ ଚିଲ ତଳେ ବସିଥିବା କୁଆକୁ କହିଲା, ଓ କୁଆ, ତୁମେ ସବୁବେଳେ ଜଙ୍ଗଲର ତଳେ ତଳେ ଖୋଜି ଖୋଜି ଖାଉଛ। ମୋତେ ଦେଖ, ମୁଁ ଆକାଶରେ ଉଡ଼ି ସିଧା ଶିକାର ଧରି ନେଉଛି। କୁଆ ହସିକି କହିଲା, ଭାଇ, ଶିକାର ବଡ଼ ବିଷୟ ନୁହେଁ। ବୁଦ୍ଧି ଥିଲେ ଶକ୍ତିର ଆବଶ୍ୟକ ନାହିଁ। ଚିଲ ଏହା ଶୁଣି ରାଗିଗଲା। ମୋ ସାମ୍ନାରେ ବୁଦ୍ଧିର କଥା କହୁଛୁ? ଆସନ୍ତାକାଲି ଦେଖିବୁ କିଏ ଜିତିବ, ତୋର ବୁଦ୍ଧି ନା ମୋର ଶକ୍ତି। ପରବର୍ତ୍ତୀ ଦିନ ସକାଳେ ଚିଲ ଦେଖିଲା ଗୋଟିଏ ଛୋଟ ଛେଳି ଗଛ ତଳେ ଘାସ ଖାଉଛି। ସେ ଭାବିଲା ଏହା ମୋ ପାଇଁ ସହଜ ଶିକାର। ସେ ଉଡ଼ି ଆସି ଛେଳିକୁ ଧରିବାକୁ ଯାଉଥିଲା। ଏହି ସମୟରେ କୁଆ ଏକ ଯୋଜନା କଲା। କୁଆ ଚିଲକୁ କହିଲା, ଓ ଚିଲ ଭାଇ, ତମେ ବହୁ ଶକ୍ତିଶାଳୀ, ହେଲେ ମଧ୍ୟ ଏହି ଛେଳି ହେଉଛି ଗ୍ରାମର ରାଜାଙ୍କର। ଯଦି ତମେ ଏହାକୁ ଧରି ଖାଇବ, ତାହେଲେ ମଣିଷ ତମକୁ ଗୋଡ଼ାଇ ଗୋଡ଼ାଇ ମାରିଦେବେ। କିନ୍ତୁ ଚିଲ ଭାଇ, ତମେ ଯଦି ଚାହିଁବ, ମୁଁ ତୁମକୁ ଏକ ସହଜ ଶିକାର ଦେଖାଇଦେବି। ମୋ ସହ ଚାଲ। ମୂର୍ଖ ଚିଲ କୁଆ କଥାରେ ବିଶ୍ୱାସ କରି ତାହା ସହିତ ଚାଲିଗଲା। କୁଆ ତାକୁ ଗୋଟିଏ ବଡ଼ ଝରଣା ପାଖକୁ ନେଇଗଲା, ଯେଉଁଠାରେ ପଥର ଭିତରେ ଗୋଟିଏ ପଶୁ ଛକିକି ବସିଥିଲା। କୁଆ କହିଲା, ଦେଖ, ଏହାକୁ ଧରିଲେ ତମର ଶିକାର ହବ। ଚିଲ ସଙ୍ଗେ ସଙ୍ଗେ ସେଠାକୁ ଉଡ଼ିଗଲା। ଅଚାନକ ପାଣି ଭିତରୁ ଗୋଟିଏ ସାପ ବାହାରି ଚିଲ ଗୋଡ଼ରେ ଗୋଡ଼ାଇ ହୋଇଗଲା। ଚିଲ ଭୟରେ ଚିତ୍କାର କଲା, ବଚାଅ, ବଚାଅ। କୁଆ ଗଛ ଉପରୁ ହସି କହିଲା, ଭାଇ, ତମର ଶକ୍ତି ବଡ଼ ନା ମୋର ବୁଦ୍ଧି ବଡ଼?